ନମସ୍କାର। ପ୍ରଭୁଙ୍କୁ ଭିଡ଼ିଓ ଆମେ ଦେଖିବା ଆଉ ଜାଣିବା। ଭିଡ଼ିଓ ଦେଖିଦେବା ନିମନ୍ତେ ତୁମେ ସବସ୍କ୍ରାଇବ୍ କର ଆଉ ବେଲ୍ ଲାଇକ୍ କର। ଚାଲନ୍ତୁ, ଆମେ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। ସବୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଖରେ କେବଳ ଗୋଟିଏ ପ୍ରଶ୍ନ, ପ୍ରଭୁ ଯୀଶୁଙ୍କ ଆଗମନ କେବେ ହେବ? ଆମେ ଏ ଜଗତ ଛାଡ଼ି ସ୍ୱର୍ଗକୁ କେବେ ଯିବୁ? ତେବେ ଉତ୍ତରଟି ଶୁଣନ୍ତୁ, 70 ସପ୍ତାହ। ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ କେବଳ 70 ସପ୍ତାହ ବାକି ଅଛି। ଭିଡ଼ିଓ ଶେଷ ଯାଇ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପଦ ପର୍ବ ସହିତ ଦେଖାଇବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଙ୍କ ଆଗମନ ସନ୍ନିକଟ। ଦାନିଏଲ ପୁସ୍ତକ। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ। ଆଦମ ଯୋଉ ଆଜ୍ଞା ଲଙ୍ଘନ କଲେ ଆଉ ତାଙ୍କ ଦେଇ ଜଗତକୁ ପାପ ଆସିଲା, କେବଳ ଆଦମ ନୁହଁ, କିନ୍ତୁ ଆଦମଙ୍କ ପରେ ଯେତେ ବି ଲୋକ ଆସିଲେ ଆଉ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟର ଆଜ୍ଞା ଲଙ୍ଘନ କରୁଛନ୍ତି। ଆଉ ତାହା ସକାଶୁ ପରମେଶ୍ୱର ଓ ମନୁଷ୍ୟମାନ ମଣିଷକୁ ପରମେଶ୍ୱର ସୃଷ୍ଟି କରନ୍ତି। କରିବାକୁ ଓ ପାପର ଶେଷ କରିବାକୁ। ଆମେ ତ ଜାଣୁ, ଜଗତରେ ଥିବା ପ୍ରତ୍ୟେକ ମନୁଷ୍ୟ ପାପୀ। ମନୁଷ୍ୟମାନେ ସବୁବେଳେ ଈଶ୍ୱରଙ୍କ ବାକ୍ୟ ନ ମାନି ପାପ କରି ଆସୁଅଛନ୍ତି, ଯେଉଁ ପାପ ସକାଶୁ ବର୍ଷକୁ ବର୍ଷ ରକ୍ତ ଢାଳିଲା ପରେ ବି, ମାନେ ବର୍ଷକୁ ବର୍ଷ ବଳିଦାନ କଲା ପରେ ବି ପାପ ଜୀବନରୁ ଯାଉନାହିଁ। ସେହି ପାପକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା ନିମନ୍ତେ ଜଣେ ଆସିବେ। ଏହି 70 ସପ୍ତାହ ମଧ୍ୟ ପ୍ରାୟଶ୍ଚିତର ସହିତ ବଳିଦାନ କରୁଥିଲେ, କିନ୍ତୁ ବାକ୍ୟ କହେ ସେଇ ପ୍ରାୟଶ୍ଚିତ, ସେହି ବଳିଦାନ କିଛି ବି କାମ ଦଉନଥିଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ଯେଉଁ ପ୍ରାୟଶ୍ଚିତ, ଯେଉଁ ପଶୁମାନଙ୍କର ବଳିଦାନ କରାଯାଉଥିଲା, ସେହି ଫେଇଲିୟର ମିଶନକୁ ଷ୍ଟପ୍ କରି ସେ ନିଜେ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ହେଲେ। ପୁଣି ସେ ନିଜେ ବଳିକୃତ ହେଲେ। ଆଉ ଏହି ଘଟଣା ଦାନିଏଲକୁ ପରମେଶ୍ୱର ଏ ସ୍ଥାନରେ ପ୍ରକାଶ କଲେ ଆଉ ଅନନ୍ତ କାଳ ସ୍ଥାୟୀ ଧର୍ମ ଆଣିବାକୁ। ଧ୍ୟାନରେ ଶୁଣୁ, ଏ ଧର୍ମର କଦାପି ଶେଷ ନାହିଁ। ଅନନ୍ତ କାଳ ସ୍ଥାୟୀ ଧର୍ମ। ସେହି ସମୟରେ କେବଳ ଏକ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଧର୍ମ, ତାପରେ ଯେମିତି ଅପବିତ୍ରକୁ ସେମିତି ଅପବିତ୍ର। ତେଣୁ ପରମେଶ୍ୱର ଦାନିଏଲକୁ କହିଲେ, କେବଳ ଗୋଟିଏ ବର୍ଷ ନୁହଁ, କିନ୍ତୁ ଅନନ୍ତ କାଳ ପର୍ଯ୍ୟନ୍ତ ଧର୍ମ ରହିବ। କାହା ଦ୍ୱାରା? ପ୍ରଭୁ ଯୀଶୁଙ୍କ ଦ୍ୱାରା। ଏହି ଅନନ୍ତ କାଳ ସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ। ତେବେ ଦର୍ଶନ ଓ ଭବିଷ୍ୟତ ବାକ୍ୟ କ'ଣ? ପୁରାତନ ନିୟମରେ ଯେତିକି ବି ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଭବିଷ୍ୟତବାଣୀ କରାଗଲା, ସେହି ସବୁ ଭବିଷ୍ୟତ ବାକ୍ୟକୁ ସଫଳ କରିବାକୁ, ପୁଣି ସେମାନେ ଦେଖିଥିବା ଦର୍ଶନକୁ ସଫଳ କରିବାକୁ। ଲାଷ୍ଟ ୱାନ୍, ଓ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ଓ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏହି ପବିତ୍ରତମ ବ୍ୟକ୍ତି କିଏ? ଯାହାଙ୍କ ପାଖରେ ପାପର ଲେଶ ନାହିଁ, ଯେ ସମ୍ପୂର୍ଣ୍ଣ ପବିତ୍ର, ତାଙ୍କୁ ଅଭିଷିକ୍ତ କରିବାକୁ। ତେବେ ଏହି ପବିତ୍ର ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାନେ ଦାନିଏଲ ପୁସ୍ତକରେ ଆମେ ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଙ୍କ ଲୋକମାନଙ୍କ ପାଇଁ, ତୁମ୍ଭ ପବିତ୍ର କେତେ ପୂଜା କଲେ ବି ଯିବ ନାହିଁ। କଲେ ବି ଯାଏ ନାହିଁ। ତେଣୁ ମୋଶାଙ୍କ ସମୟରେ ନିୟମ ଦିଆଗଲା, ଅଧର୍ମର ପ୍ରାୟଶ୍ଚିତ କରିବା ସକାଶେ ବଳିଦାନ କରାଯାଉ, ଆଉ ତାହା ବି ପ୍ରତ୍ୟେକ ବର୍ଷ କରାଯାଉ। କାରଣ ମନୁଷ୍ୟମାନଙ୍କର ଅଧର୍ମ ଏତେ ବଡ଼, ତାହା ଗୋଟିଏ ଥର ସଫା କରିଦେଲେ ହବନି। ତେଣୁ ପ୍ରତ୍ୟେକ ବର୍ଷ ଅଧର୍ମର ପ୍ରାୟଶ୍ଚିତ ସକାଶେ ବଳିଦାନ କରୁଥିଲେ। ଆଉ ସେଇ ବିଷୟକୁ ପରମାନେଣ୍ଟ ପ୍ରାୟଶ୍ଚିତ କରିବା ପାଇଁ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳିକୃତ ହେଲେ। ଅନନ୍ତ କାଳ ପାଇଁ ଧର୍ମ। ସିଂହ ଆସିବେ, ସେ ଉଦ୍ଧାର କରିବେ, ଅନ୍ଧକାରରେ ଥିବା ଲୋକମାନଙ୍କୁ ଆଲୋକକୁ ଆଣିବେ। ଯେତେ ବି ବିଷୟ ମସିହଙ୍କ ବିଷୟରେ କୁହାଯାଇଥିଲା, ସେହି ସବୁ ବିଷୟ ପ୍ରଭୁ ଯୀଶୁଙ୍କ ଠାରେ ସଫଳ ହେଲା। ଷଷ୍ଠ ଆଶୀର୍ବାଦ, ପବିତ୍ରତମଙ୍କୁ ଅଭିଷିକ୍ତ କରିବା। ଏହି ପବିତ୍ରତମ କିଏ? ମସିହ ଖ୍ରୀଷ୍ଟ, ଯାହାଙ୍କ ଅପେକ୍ଷାରେ ଲୋକେ ଶହ ଶହ ବର୍ଷ ଧରି ଜଗି ରହିଥିଲେ। ଶେଷରେ ଲୋକେ ସେଇ ଅଭିଷିକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଦେଖିବା ପାଇଁ ପାଇଲେ। ଆଉ ସେ କୋଉଥିପାଇଁ ଅଭିଷିକ୍ତ, ତାହା ଆମେ ଭଲ କି ଜାଣୁ। ପାପରୁ ଉଦ୍ଧାର, ନର୍କରୁ ଉଦ୍ଧାର, ଅନ୍ଧକାରରୁ ଉଦ୍ଧାର, ଫିଜିକାଲି ସ୍ପିରିଚୁଆଲି ଉଦ୍ଧାର କରିବା ନିମନ୍ତେ ଅଭିଷିକ୍ତ। ଈଶ୍ୱର ଦାନିଏଲଙ୍କୁ କହିଲେ, ସିଏ ଆସିବେ, ଉଦ୍ଧାର କରିବେ। ଦେଖିବା ଆମେ ଭିଡ଼ିଓ। ଅନନ୍ତ କାଳ ସ୍ଥାୟୀ ଧର୍ମ ମନୁଷ୍ୟମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଣିଲେ, ଯାହାକି କୌଣସି ମନୁଷ୍ୟ ଭାବି ସୁଦ୍ଧା ନଥିଲେ। ପ୍ରଭୁ ଯୀଶୁ ସେହିପରି କାର୍ଯ୍ୟ ମନୁଷ୍ୟମାନଙ୍କ ଦେଖିଲେ ତ, ସେପରି ପ୍ରଭୁ ଯୀଶୁ ଆସିଲା। ତମେ ବି ପ୍ରଭୁଙ୍କ ନିକଟକୁ ତମେ ବି ପାର୍ଥିବ ହଉ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଉ। ଆମେନ୍।